ଆଜି ଆମର ସକାଳୁ ପହିଲି ଭୋଗ ଦେଖନ୍ତୁ, ଖେଚୁଡ଼ି, କାକରା, ଭଲଭ, କଦଳୀ, କ୍ଷୀରି, ଡାଲି, ଖଟା, ଏଇଟା ଦହିର ଗୋଟେ ଇଏ ଗୋଟେ ତରକାରୀ। ଚାଲନ୍ତୁ ଖାଇବା। ଜ୍ୱର ହେଇଯାଇଛି ଆଉ ଭଲ ଲାଗୁନି ତ। କଦଳୀ ଗୋଟେ ଖେଚିଡ଼ି ଭାତ କରିକି ଡୁବୁଲି ତାଙ୍କ ମାଧବ ବୋଉ କୁ ସମ୍ଭାଳୁଛି, ମୁଁ ତା ପାଇଁ ବାଢି ଦଉଛି ଆଉ। ସିଏ ଖାଇବାକୁ ଆସିଲେ ମୁଁ ଫେରି ଯିବି। କଣ କରିବା, ଛୁଆଟା ଜ୍ୱର ହେଇଯାଇଛି, ତମେ ରହୁନି ତଳେ, ଖାଲି କାନ୍ଦ ଲଗେଇ ଦିଆ ଯିବା। କାଲି ରାତି ସାରା ଶୁଆଇ ଦେଇନା ମୁଁ, ଖାଲି କାନ୍ଦ ଚାଲିଛି ତାର। ଇଏ ଗୋଟେ କଣ ଫ୍ରୁଟ୍ ସାଲାଡ଼ ବୋଲେ ନା, ଏବେ କରୁଛନ୍ତି ବୋଧେ, ଆର ଥର ହେଇନଥିଲା। ଏଇଟା ଯେ ମା ଗୁଡାକୁ ଖାଇବ, ଖାଇସାରିଲେ ମୁଁ ଖାଇବି ଆଉ। ଦେଖରେ ବାପା ସମସ୍ତେ ଖାଉଛନ୍ତି। କି ନ ହୋଇଛୁ ଲୋ, କୁନିର ମୁହଁ ପୁରା ଶୁଖି ଯାଇଛୁ ଲୋ। ଆସନ୍ତୁ ସାରିବା ପ୍ରସାଦ ଆଉ ଗୋପୀନାଥ ମନ୍ଦିରର ପହିଲି ଭୋଗ କହି କହି ପଳାଉ। ଭାତ ଡାଲି ଖଟା ଏ ହେଲା ତରକାରୀ, ଏହାର ନଡ଼ିଆ ପାଚୁଡ଼ି, ବଢ଼ିଆ ହେଇଛି। ପ୍ରସାଦ ତ ଭୋଗ ସବୁବେଳେ ଭଲ, ସେମିତି ହେଲେ ହେଲେ ଟେଷ୍ଟ ତା'ର। ଖୁସିର ବାବା ସକାଳୁ ସକାଳୁ ଖାଇକି ପଳେଇଲେଣି, ମୁଁ ଗାଧେଇଲା ବେଳକୁ ସେ ପ୍ରସାଦ ଆଣିକି ଖାଇକି ପଳେଇଲେଣି। ତାର ଆଜି ଅର୍ଜେଣ୍ଟ କାମ ଅଛି, ସେଠି ଭଡ଼ା ଅଛି ଗାଡ଼ି, ବାହାରୁ ଟିକେ ଦୂର ଜାଗା। ମାଧବ ଧରି ସବୁ ପଳେଇଲେଣି ବାହାରକୁ, ଦେହ ଖରାପ ହେଲେ ତାର କାନ୍ଦ ଷ୍ଟାର୍ଟ। ମୁଁ ଖାଇ ବୋଇଛି ଆଉ, ମନ୍ଦିରଟା ଆପଣ ଦେଖୁଥିଲେ ଗୋଟେ ଭିଡ଼ିଓରେ, ସେଇ ମନ୍ଦିରର ଭୋଗ ଏଇ ମାସ ଯାଇ ଭୋଗ ହୁଏ, ସାତଟା ଥାଳି ବଢ଼ା ହୁଏ, ପୂଜା ହୁଏ, ତା'ପରେ ସବୁ ଲୋକଙ୍କୁ ଦିଆଯାଏ। କେଉଁଦିନ କାର ସବୁ ଗାଣ୍ଡି ସାରା ଅଧେ ଲୋକଙ୍କୁ ମିଳେନି,
ବଡ଼ ଗାଁଟା ନା ଆମର ସାଙ୍ଗମାନେ ରାତି ହେଇଗଲାଣି, ସେଥିପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜି ତ ଇଆଡ଼େ ସିଆଡ଼େ ପିଲାର ଦେହ ଭଲ ନାହିଁ, ତାହେଲେ ଭିଡ଼ିଓଟି ଆଜି ଏଠି ରଖିବା। ନିଶା ଭାବେ ଟିକେ ଭୋଗ ପାଇଥିବେ ପ୍ରସାଦ। ତାହେଲେ ମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।